हेलो फ्रेंड्स, मानसी क्रिएटिविटी यूट्यूब चैनल ले आपण मानको बहुत बहुत स्वागत। फ्रेंड्स, आज आम जानवा सिंह राशि व्यक्ति विषय में जो मानकर भाग्य यही मे मस ठारु बदलिबाकु जाउछि। फ्रेंड्स, यही रंगमय जीवन रे निराश होबा छाड़ी दियंतु, कारण यही जीवन किंबा समस्त कार्य सेते भी खराब नुह जेपरि देखा दे थाए। फ्रेंड्स, ए कथा जानिनि नियंतु जे असफलता और भूल कार्य करिबा आपणक पई आशीर्वाद और बरदान स्वरूप अटे, कारण जदि व्यक्तिर जीवन रे असफलता न आसे तेबे सफलतार मजा मिले नाही। सेही परी जदि कार्य रे भूल न करिबा तेबे ठीक रो रास्ता मध्ये पाई परिबा नाही। एणु जीवन रे जहां भी भूल भटका करिनै छंती ताकू भूली जांतु ओ आगो को बढ़ीबा पाई प्रयास करंतु। ज्योतिष शास्त्र अनुसार एही मे मास ठारु आपणको ग्रह मानंकर गोचर रे किछि एपरी परिवर्तन देखा देबाकु जाउछि जहां आपणकर भाग्य को संपूर्ण रूपे बदलाई देबो। फ्रेंड्स, एही मे मास रे प्रत्येक क्षेत्र रु आपणकु उन्नति मिलिबा सह प्रत्येक दिन रो आरंभ आपणक पाई एक नुआ विश्वास ओ उत्साह नै आसिबो। तेबे आसंतु जानिबा ए मासर संपूर्ण राशिफल विषय रे। एहा पूर्वरु वीडियो को गोटे लाइक करि नियंतु ओ आमो चैनल को सब्सक्राइब करि नेबा सह पाखरे थिबा बेल आइकन को मध्ये क्लिक करि दियंतु। फ्रेंड्स, ज्योतिष शास्त्र अनुसार एही मे मासरे किछि ग्रह मानंकर संयोग कारणरु एक दुर्लभ महासंयोगर स्थापना हेबाकु जाउछि, जहार आधार रे आपण पूर्वरु निज जीवन रे जेउं सबु संघर्ष करिथिले तारो शुभ फल निश्चिंत रूपे प्राप्त हेबो। एहा सह एही मासरे ग्रह मानंकर शुभ गोचर आपणंकर जीवन को निश्चिंत रूपे बदलाई देबो, कारण एही मासरे आपणंक राशिर स्वामी सूर्य आपणंकर मुख्य भवन रे गोचर करिबा पई जाउछंती। सेही परि धन संबंधित रो दाता शुक्रदेव मे 9 तारीख रे आपणंकर सुख भाग रे प्रवेश करिबा पई जाउछंती। जमीबाड़ी प्रॉपर्टी ओ पराक्रम रो दाता मंगल मध्य आपणंकर राशि रे अर्थात आपणंकर लग्न रे प्रवेश करिबा पई जाउछंती। विद्या ओ बुद्धि रो दाता बुध ग्रह मध्य आपणंकर धन भाग रे प्रवेश करिबा पई जाउछंती। एहा सह सुखी परिवार ओ सुखी दाम्पत्य जीवन रो दाता गुरु ग्रह बृहस्पति मध्य आपणंकर द्वादश भाग रे प्रवेश करिबे। शेषरे ग्रह मानंकर राजा सूर्यदेव मध्य आपणंकर पराक्रम क्षेत्र रे गोचर करिबे। फ्रेंड्स, ज्योतिष शास्त्र अनुसार ग्रह मानंकर एपरि स्थिति एक शुभाशुभ योग स्थापना करिबाकु जाउछि, जहाकु आधार करी कुहा जाय पारिबो कि एही मे मास ठारु आपणंकर जीवन संपूर्ण रूपे बदलिबाकु जाउछि। सिंह राशि 2020 अनुसार सिंह राशि रो जातकंक पई एही मे मासटी अत्यंत शुभ रहिबाकु जाउछि। कार्य क्षेत्र व्यवसाय व्यापार ओ क्यारियर क्षेत्र रे उपार्जन करिथिबा धन आपणंक पई अत्यंत लाभदायी साब्यस्त हेबो। एणु निश्चिंत रूपे चाकरी ओ व्यवसाय क्षेत्र रे सुखर स्थिति देखिबाकु मिलिबो। एहा सह जदि आपणंक दैनिक रोजगार पई प्रयास करुथांती तेबे आपणंकर मनवांछित फल मध्य प्राप्ति हेबो। अटके रही जाइथिबा धनम प्राप्ति हेबा सह आपणक राशिर स्वामी सूर्यंकर मजबूत स्थिति कारणरु जदि आपण स्टील लुहा कपड़ा इलेक्ट्रोनिक कार्यरे जड़ित अछंती तेबे आपणंकु बड़ धरणर धन लाभ हेबार संभावना रहिछि। एहा सह जदि आपण निजर कोनोसी इच्छा पूरण निमन्ते लोन किंबा ऋण निमन्ते आवेदन करिथांती तेबे आपणंकु एथिरे मध्य बड़ सफलता प्राप्त हेबो। सूर्यदेवंकर कृपारु एही मे मासटी आपणंक पई अत्यंत शुभ ओ लाभदायक साब्यस्त हेबाकु जाउछि। मंगल ग्रह निज गृहरे प्रवेश कारणरु आपणंकु भूमि बाहन चाकर चाकर सुखर प्राप्ति मध्य हेबो।
ଏହାସହ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ କ୍ଷେତ୍ରରେ ଉତ୍ତମ ଚାକିରି ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର କାର୍ଯ୍ୟ କରିବାର ଗତି ବୃଦ୍ଧି ହେବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବା ସହ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସୁବିଧା ମଧ୍ୟ ଏହି ସମୟରେ ପ୍ରାପ୍ତ ହେବ। ଏହାସହ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବା ସହ ସମସ୍ତ ପ୍ରକାରର ପାରିବାରିକ କ୍ଲେଶ ଭାତୃବିବାଦ ଭଳି ସମସ୍ୟା ମଧ୍ୟ ଦୂର ହେବ। ପରାକ୍ରମରେ ବୃଦ୍ଧି ହେବା ସହ ଶାରୀରିକ ଉର୍ଜା ପ୍ରାପ୍ତ କରି ଉତ୍ତମ ଜୀବନ ବ୍ୟତୀତ କରିବେ। ଚାକିରି କ୍ଷେତ୍ରରେ ରହି ମଧ୍ୟ ନୂତନ ପ୍ରୋଜେକ୍ଟ କିମ୍ବା ନୂତନ ଯୋଜନା ମାଧ୍ୟମରେ ଧନ ଉପାର୍ଜନ କରିବାରେ ସଫଳ ହେବେ। ପ୍ରତ୍ୟେକ ଗ୍ରହମାନଙ୍କର ଶୁଭ ଯୋଗ ଆପଣଙ୍କୁ କିଛି ନା କିଛି ଧନ ପ୍ରଦାନ କରିବ, ଯାହା ଆପଣଙ୍କର କ୍ୟାରିୟରକୁ ଏକ ନୂଆ ଉଚ୍ଚସ୍ଥାନକୁ ନେବାରେ ସଫଳ ହେବ। କେବଳ ଆପଣଙ୍କୁ କର୍ମକ୍ଷେତ୍ରରେ ଟିକେ ଦାୟିତ୍ୱହୀନତାରୁ ବଞ୍ଚି ରହିବାକୁ ହେବ। ଏହାସହ ସୁଖ ଭବନରେ ଶୁକ୍ର ଗ୍ରହଙ୍କର ଗୋଚର ଆପଣଙ୍କୁ ସ୍ୱଳ୍ପ ପରିଶ୍ରମରେ ଅଧିକ ଧନ ଲାଭ କରିବ, ସ୍ୱଳ୍ପ ପରିଶ୍ରମରେ ଅଧିକ ଖୁସି ମଧ୍ୟ ପ୍ରଦାନ କରିବ। ଯେପରିକି ଯଦି ଆପଣ ଶେୟାର ମାର୍କେଟ କିମ୍ବା ଲଟେରୀ ବ୍ୟବସାୟରେ ଯୋଡ଼ି ହୋଇ ରହିଥାନ୍ତି, ତେବେ ଆପଣଙ୍କୁ ଉତ୍ତମ ଲାଭ ପ୍ରାପ୍ତି ହେବ। ବିଦ୍ୟା ଓ ବୁଦ୍ଧିର ଦାତା ବୁଧ ଗ୍ରହଙ୍କର ଧନ ଭବନରେ ପ୍ରବେଶ ସିଂହରାଶିର ବିଦ୍ୟାର୍ଥୀ ଜାତକଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଉଚ୍ଚ ଶିକ୍ଷା ପାଇଁ ବୈଦେଶିକ ଗସ୍ତ ହେଉ କିମ୍ବା ହୋଟେଲ ମ୍ୟାନେଜମେଣ୍ଟ, ଇଞ୍ଜିନିୟରିଂ, ଫାଇନାନ୍ସ କ୍ଷେତ୍ରରେ ମଧ୍ୟ ଭଲ ଶିକ୍ଷା ଲାଭ କରିବାରେ ସଫଳ ହେବେ। ଛୋଟରୁ ଛୋଟ ପ୍ରୟାସ ଆପଣଙ୍କୁ ଲକି ସାବ୍ୟସ୍ତ କରେଇବ। ଏହାସହ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେବାକୁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ସିଂହରାଶିର ଜାତକଙ୍କ ପାଇଁ ଏହି ମାସଟି ଆର୍ଥିକ ରୂପେ ଲାଭବାନ ସାବ୍ୟସ୍ତ ହେବ। ନୂଆ ନୂଆ ଯୋଜନା କିମ୍ବା ଅନ୍ୟାନ୍ୟ କ୍ଷେତ୍ରରୁ ମଧ୍ୟ ଧନ ଉପାର୍ଜନ କରିବାର ମୌକା ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ନିଶ୍ଚିନ୍ତ ରୂପେ ବ୍ୟାପାର କ୍ଷେତ୍ରରେ ଧନ ଉପାର୍ଜନ କରିବେ। ଏହାସହ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ କରି ମଧ୍ୟ ଲାଭବାନ ସାବ୍ୟସ୍ତ ହେବେ। ଆର୍ଥିକ ସ୍ଥିତି ମଜବୁତ ହେବା କାରଣରୁ ଭବିଷ୍ୟତ ପାଇଁ ଧନ ଏକତ୍ରିତ କରିବାର ସଫଳ ହେବେ। ପାରିବାରିକ ସୁଖ ସମୃଦ୍ଧିରେ ବୃଦ୍ଧି ହେବା ସହ ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଫ୍ରେଣ୍ଡସ୍, ଏହି ମାସରେ ରାହୁଙ୍କର ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆଣିପାରନ୍ତି। ଏହାସହ ଦ୍ୱାଦଶ ଭାଗରେ ଗୁରୁ ଗ୍ରହ ପାରିଜାତ ଯୋଗ ଆପଣଙ୍କୁ ବଡ଼ ଧରଣର ଲାଭ ପ୍ରାପ୍ତି କରିବ। ଯଦି ଆପଣ କାହା ସହ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଥାନ୍ତି, ତେବେ ଏହି ସମୟଟି ଆପଣଙ୍କ ପାଇଁ ଭାଗ୍ୟଭରା ସାବ୍ୟସ୍ତ ହେବ। ନିଜ ପାଇଁ ଉଚିତ ଜୀବନସାଥୀ ଚୟନ କରିବାରେ ମଧ୍ୟ ଆପଣ ସଫଳ ହେବେ। ବୈବାହିକ ଜାତକମାନଙ୍କୁ ସନ୍ତାନ ସୁଖ ମିଳିବା ସହ ନିଜ ପ୍ରେମରେ ମଧୁରତା ରହିବ। ଆପଣଙ୍କୁ ଏହି ମାସରେ ଏପରି ସମୟ ମିଳିବ ଯେଉଁ ସମୟରେ ଆପଣ ନିଜର ସମୟକୁ ନିଜର ସାଥୀଙ୍କ ସହ ବ୍ୟତୀତ କରିବେ ଓ ନିଜ ପାଇଁ ଏବଂ ନିଜ ସାଥୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେବାରେ ମଧ୍ୟ ସଫଳ ହେବେ। ପାର୍ଟନର୍ସ ମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ, ଯାହା ଆପଣଙ୍କର ସମ୍ବନ୍ଧକୁ ଆହୁରି ଅଧିକ ମଜବୁତ କରିଦେବ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦୃଷ୍ଟିରୁ ଏହି ମେ ମାସଟି ଆପଣଙ୍କ ପାଇଁ ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଏଣୁ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ି ଚାଲନ୍ତୁ। ସଫଳତା ନିଶ୍ଚିନ୍ତ ରୂପେ ଆପଣଙ୍କୁ ପ୍ରାପ୍ତ ହେବ, କାରଣ ଫ୍ରେଣ୍ଡସ୍, ଜୀବନରେ ମୌକା ଥରେ ଅଧେ ଆସିଥାଏ। ଏହି ମାସରେ ଭାଗ୍ୟ ବି ଆପଣଙ୍କ ସାଥିରେ ରହିଛି, ଏଣୁ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ନଚେତ୍ କିଏ କହିବ ପୁଣି କେବେ ସମୟ ଆପଣଙ୍କୁ ଆଉ ଏକ ସୁଯୋଗ ପ୍ରଦାନ କରିବ କି ନାହିଁ। ଏଣୁ ସକାରାତ୍ମକ ଚିନ୍ତାଧାରାର ସହ ଆଗକୁ ବଢ଼ି ଚାଲନ୍ତୁ ଓ ନକାରାତ୍ମକ ଚିନ୍ତାଧାରାର ଲୋକଙ୍କ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଦେଖିବେ ସଫଳତା ଆପଣଙ୍କର ପାଦ ଛୁଇଁ ଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ କରନ୍ତୁ, ଏହାସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ।